ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରବି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଷ୍ଟଡ଼ି ଟିପ୍ସରେ। ଏଠାରେ ଆପଣ ପ୍ରତ୍ୟେକ ବିଷୟର ଜିକେକୁ ଭଲ ଭାବରେ ଜାଣିପାରିବେ ଏବଂ ବହୁତ ସହଜରେ ମନେ ରଖିପାରିବେ। ତ ଆସନ୍ତୁ, ଆଜି ଷ୍ଟାର୍ଟ କରିବା ଜୀବବିଜ୍ଞାନର ହ୍ୟୁମାନ୍ ବ୍ଲଡ଼ ବିଷୟରେ। ରକ୍ତ ଏକ ତରଳ ସଂଯୋଜକ ପଦାର୍ଥ ଅଟେ। ମାନବ ଶରୀରରେ ରକ୍ତର ମାତ୍ରା ଶରୀରର ପ୍ରାୟ 7 ଭାଗ ହୋଇଥାଏ। ରକ୍ତ ଏକ କ୍ଷାରୀୟ ବିଲୟକ ଅଟେ। ଏହାର ପିଏଚ୍ 7.4 ହୋଇଥାଏ। ଏକ ବୟସ୍କ ମନୁଷ୍ୟ ଶରୀରରେ 5ରୁ 6 ଲିଟର ରକ୍ତ ରହିଥାଏ। ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କ ଶରୀରରେ 1/2 ଲିଟର ରକ୍ତ କମ୍ ରହିଥାଏ। ରକ୍ତରେ ଦୁଇ ପ୍ରକାରର ପଦାର୍ଥ ମିଳିଥାଏ। ପ୍ରଥମ ହେଉଛି ପ୍ଲାଜମା ଏବଂ ଦ୍ୱିତୀୟ ହେଉଛି ରୁଧିରାଣୁ। ପ୍ଲାଜମା। ପ୍ଲାଜମା ରକ୍ତରେ ଏକ ଆଜୀବିତ ତରଳ ଭାଗ ହୋଇଥାଏ। ରକ୍ତରେ 60% ପ୍ଲାଜମା ରହିଥାଏ, 90% ଜଳ ରହିଥାଏ, 7% ପ୍ରୋଟିନ୍, 0.9% ଲବଣ ଏବଂ 0.1% ଗ୍ଲୁକୋଜ୍ ରହିଥାଏ। ଅନ୍ୟ ପଦାର୍ଥ ବହୁତ କମ୍ ମାତ୍ରାରେ ରହିଥାଏ। ପ୍ଲାଜମାର କାର୍ଯ୍ୟ: ପ୍ଲାଜମା ଶରୀରରେ ପଚିଥିବା ଖାଦ୍ୟ ଏବଂ ହରମୋନକୁ ସଂବହନ କରିବାରେ ସାହାଯ୍ୟ କରିଥାଏ। ସେରମ୍: ଯେତେବେଳେ ପ୍ଲାଜମାରେ ଫାଇବ୍ରିନୋଜେନ୍ ପ୍ରୋଟିନ୍ ବାହାରିବା ପରେ ବଳକା ରହିଥିବା ପ୍ଲାଜମାକୁ ସେରମ୍ କୁହାଯାଏ। ରୁଧିରାଣୁ। ରୁଧିରାଣୁ ରକ୍ତରେ 40% ରହିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଲାଲ ରକ୍ତ କଣିକା ବା ଆରବିସି, ସେକେଣ୍ଡରେ ଶ୍ୱେତ ରକ୍ତ କଣିକା ବା ଡବ୍ଲ୍ୟୁବିସି ଏବଂ ଥାର୍ଡ଼ରେ ରକ୍ତ ବିମ୍ବାଣୁ ବା ବ୍ଲଡ଼ ପ୍ଲେଟଲେଟ୍ସ। ତ ପ୍ରଥମେ ଜାଣିବା ଲାଲ ରକ୍ତ କଣିକା ବା ଆରବିସିର କାର୍ଯ୍ୟ କ'ଣ। ଆରବିସିର ନିର୍ମାଣ ଅସ୍ଥିମଜ୍ଜାରେ ହୋଇଥାଏ। ପ୍ରୋଟିନ୍, ଆଇରନ୍, ଭିଟାମିନ୍ ବି 12 ଏବଂ ଫୋଲିକ୍ ଅମ୍ଳ ଆରବିସିର ନିର୍ମାଣରେ ସାହାଯ୍ୟ କରିଥାଏ। ଆରବିସିର ଜୀବନକାଳ 20ରୁ 120 ଦିନ ହୋଇଥାଏ। ଆରବିସିର ମୃତ୍ୟୁ ଯକୃତ ବା ପ୍ଲିହାରେ ହୋଇଥାଏ। ସେଥିପାଇଁ ଯକୃତ ବା ପ୍ଲିହାକୁ ଆରବିସିର କବର ସ୍ଥାନ ବୋଲି କୁହାଯାଏ। ରକ୍ତରେ ହିମୋଗ୍ଲୋବିନ୍ ରହିଥାଏ, ଯେଉଁଥିରେ ହିମ ନାମକ ରଜକ ରହିଥାଏ। ଏହି କାରଣରୁ ରକ୍ତର ରଙ୍ଗ ଲାଲ ହୋଇଥାଏ। ତ ଆରବିସିର ମୁଖ୍ୟ କାର୍ଯ୍ୟ ହେଉଛି ଶରୀରର କୋଶିକାରେ ଅକ୍ସିଜେନ ପହଞ୍ଚାଇବା ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରକୁ ଆଣିବା। ହିମୋଗ୍ଲୋବିନ୍ର ମାତ୍ରା ରକ୍ତରେ କମ୍ ହେଲେ ରକ୍ତକ୍ଷୀଣତା ରୋଗ ହୋଇଥାଏ। ଶୋଇବା ସମୟରେ ଆରବିସି 5% କମ୍ ହୋଇଯାଇଥାଏ ଏବଂ ଯେଉଁ ଲୋକ 4200 ମିଟର ଉଚ୍ଚତା ଉପରକୁ ଉଠିଥାନ୍ତି, ସେମାନଙ୍କ ଶରୀରରେ ଆରବିସି 30% ବୃଦ୍ଧି ହୋଇଯାଇଥାଏ। ଆରବିସିର ସଂଖ୍ୟା ହିମୋସାଇଟୋମିଟରରେ ଜଣାଯାଇଥାଏ। ସେକେଣ୍ଡରେ ଜାଣିବା ଶ୍ୱେତ ରକ୍ତ କଣିକା ବା ଡବ୍ଲ୍ୟୁବିସି। ଶ୍ୱେତ ରକ୍ତ କଣିକାର ଆକାର ଏମିବା ସମାନର ହୋଇଥାଏ। ଏଥିରେ କେନ୍ଦ୍ରିକ ରହିଥାଏ। ଏହାର ନିର୍ମାଣ ଅସ୍ଥିମଜ୍ଜା, ଲିମ୍ଫାନୋଡ ଏବଂ କେବେ କେବେ ଯକୃତ ଏବଂ ପ୍ଲିହାରେ ବି ହୋଇଥାଏ। ଏହାର ଜୀବନକାଳ 2ରୁ 4 ଦିନ ହୋଇଥାଏ। ଏହାର ମୁଖ୍ୟ କାର୍ଯ୍ୟ ଶରୀରର ରୋଗ ସଂକ୍ରମଣକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତ ଡବ୍ଲ୍ୟୁବିସିର ସବୁଠାରୁ ଅଧିକ ଭାଗ ନ୍ୟୁଟ୍ରୋଫିଲ୍ସ କଣିକାରେ ତିଆରି ହୋଇଥାଏ। ନ୍ୟୁଟ୍ରୋଫିଲ୍ସ କଣିକା ରୋଗାଣୁ ଏବଂ ଜୀବାଣୁକୁ ଭକ୍ଷଣ କରିଥାଏ। ତୃତୀୟରେ ଜାଣିବା ରକ୍ତ ବିମ୍ବାଣୁ। ତ ରକ୍ତ ବିମ୍ବାଣୁ ମନୁଷ୍ୟ ଏବଂ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତରେ ଦେଖାଯାଇଥାଏ। ତ ଏଥିରେ କେନ୍ଦ୍ରିକ ହୋଇନଥାଏ। ଏହାର ନିର୍ମାଣ ଅସ୍ଥିମଜ୍ଜାରେ ହୋଇଥାଏ। ଏହାର ଜୀବନକାଳ 3ରୁ 5 ଦିନ ହୋଇଥାଏ। ଏହାର ମୃତ୍ୟୁ ପ୍ଲିହାରେ ହୋଇଥାଏ। ଏହାର ମୁଖ୍ୟ କାର୍ଯ୍ୟ ରକ୍ତରେ ଥାକା ତିଆରି କରିବାରେ ସାହାଯ୍ୟ କରିଥାଏ। ରକ୍ତର କାର୍ଯ୍ୟ: ରକ୍ତର ପ୍ରଥମ କାର୍ଯ୍ୟ ହେଉଛି ଶରୀରର ତାପକୁ ନିୟନ୍ତ୍ରଣ ଏବଂ ରୋଗରୁ ମୁକ୍ତ ରଖିବା। ଦ୍ୱିତୀୟ କାର୍ଯ୍ୟ ହେଉଛି ଶରୀରର ବାତାବରଣକୁ ସ୍ଥାୟୀ ରଖିବା ଏବଂ ଖଣ୍ଡିଆ ଖାବରା ଏବଂ ଘାକୁ ଭରିବାରେ ସାହାଯ୍ୟ କରିବା। ଏହାର ତୃତୀୟ କାମ ହେଉଛି ରକ୍ତରେ ଥାକା ତିଆରି କରିବା। ଚତୁର୍ଥ କାମ ହେଉଛି ଓ2, ସିଓ2, ଶରୀରରେ ପଚୁଥିବା ଖାଦ୍ୟ ଏବଂ ହରମୋନକୁ ସଂବହନ କରିବା। ତ ବର୍ତ୍ତମାନ ଆମେ ଜାଣିବା ପରୀକ୍ଷାରେ ରକ୍ତ ସମ୍ବନ୍ଧିତ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ସେଥିପାଇଁ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ହିମୋଗ୍ଲୋବିନ୍ ଅଭାବରେ ଶରୀରରେ କେଉଁ ରୋଗ ହୋଇଥାଏ? ଏହାର ଉତ୍ତର ହେଉଛି ରକ୍ତକ୍ଷୀଣତା ବା ଏନିମିଆ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆରବିସିର ସଂଖ୍ୟା କେଉଁ ଯନ୍ତ୍ର ମାଧ୍ୟମରେ ଜଣାଯାଇଥାଏ? ଏହାର ଆନ୍ସର ହେଉଛି ହିମୋସାଇଟୋମିଟର। ତୃତୀୟ ପ୍ରଶ୍ନ ହେଉଛି, ଜଣେ ବୟସ୍କ ବ୍ୟକ୍ତିର ଶରୀରରେ କେତେ ଲିଟର ରକ୍ତ ରହିଥାଏ? ଏହାର ସଠିକ୍ ଆନ୍ସର ହେଉଛି 5ରୁ 6 ଲିଟର ରକ୍ତ ରହିଥାଏ। ଚତୁର୍ଥ ପ୍ରଶ୍ନ, ରକ୍ତର ପିଏଚ୍ କେତେ ଅଟେ? ସଠିକ୍ ଆନ୍ସର ହେଉଛି 7.4 ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରକ୍ତରେ ପ୍ଲାଜମା କେତେ ପ୍ରତିଶତ ରହିଥାଏ? ଏହାର ସଠିକ୍ ଆନ୍ସର ହେଉଛି 60%। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆରବିସିର ଜୀବନକାଳ କେତେ ଦିନ ହୋଇଥାଏ? ଏହାର ସଠିକ୍ ଆନ୍ସର ହେଉଛି 20ରୁ 120 ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆରବିସିର କବର ସ୍ଥାନ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର ହେଉଛି ଯକୃତ ଏବଂ ପ୍ଲିହାକୁ ଆରବିସିର କବର ସ୍ଥାନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରକ୍ତରେ କେଉଁ ପଦାର୍ଥ ଥିବାରୁ ଏହାର ରଙ୍ଗ ଲାଲ ଦିଶୁଥାଏ? ଏହାର ସଠିକ୍ ଆନ୍ସର ହେଉଛି ହିମୋଗ୍ଲୋବିନ୍। ତ ରକ୍ତରେ ହିମୋଗ୍ଲୋବିନ୍ ଥିବାରୁ ଏହାର ରଙ୍ଗ ଲାଲ ଦିଶୁଥାଏ। ପରବର୍ତ୍ତୀ ପ୍ରଶ୍ନ, ଡବ୍ଲ୍ୟୁବିସିର ଜୀବନକାଳ କେତେ ଦିନ ହୋଇଥାଏ? ଏହାର ସଠିକ୍ ଆନ୍ସର ହେଉଛି 2ରୁ 4 ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡବ୍ଲ୍ୟୁବିସିର ଆକାର ଦେଖିବାକୁ କିପରି? ସଠିକ୍ ଆନ୍ସର ହେଉଛି ଅମିବା ପରି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁ ଲୋକମାନେ 4200 ମିଟର ଉପରକୁ ଉଠିଥାନ୍ତି, ସେମାନଙ୍କର ଆରବିସିରେ କେତେ ପ୍ରତିଶତ ବୃଦ୍ଧି ହୋଇଥାଏ? ଏହାର ସଠିକ୍ ଆନ୍ସର ହେଉଛି 30%। ପରବର୍ତ୍ତୀ ପ୍ରଶ୍ନ, ଡବ୍ଲ୍ୟୁବିସିରେ ସବୁଠାରୁ ଅଧିକ କେଉଁ କଣିକା ରହିଥାଏ? ଏହାର ସଠିକ୍ ଆନ୍ସର ହେଉଛି ନ୍ୟୁଟ୍ରୋଫିଲ୍ସ। ପରବର୍ତ୍ତୀ ପ୍ରଶ୍ନ, କିଏ ରକ୍ତରେ ଥକ୍କା ବନାଇବାରେ ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର ହେଉଛି ରକ୍ତ ବିମ୍ବାଣୁ ବା ବ୍ଲଡ୍ ପ୍ଲେଟଲେଟ୍ସ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶରୀରର ସମସ୍ତ କୋଶିକାରେ ଅମ୍ଳଜାନ ପହଞ୍ଚାଇବା ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରକୁ ଆଣିବାରେ କିଏ ସାହାଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର ହେଉଛି ଆରବିସି ବା ଲାଲ ରକ୍ତ କଣିକା। ରାତ୍ରିରେ ଶୋଇବା ସମୟରେ ମନୁଷ୍ୟ ଶରୀରରେ ଆରବିସିର ମାତ୍ରା କେତେ ପ୍ରତିଶତ କମ୍ ହୋଇଥାଏ? ଏହାର ସଠିକ୍ ଆନ୍ସର ହେଉଛି 5% କମ୍ ହୋଇଥାଏ।